ଖୁସିର ବିଷୟ କି ଏତେ ଦିନ ପରେ କଂଗ୍ରେସକୁ ମହିଳାମାନଙ୍କ କଥା ମନେ ପଡ଼ିଲା, ମହିଳାମାନଙ୍କର ଅଧିକାର କଥା ମନେ ପଡ଼ିଲା, ଆଉ ସେମାନେ କିଛି ଯଦି ସମାବେଶ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ସାଧୁବାଦ ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିକୁ ଯଦି ଆମେ କମ୍ପେୟାର କରିବା ତାହେଲେ କଂଗ୍ରେସ ଶାସନରେ ଆମେ ଦେଖିଲୁ କି ମହିଳାମାନେ ବିଶେଷ କିଛି କରିପାରୁନଥିଲେ, କୌଣସି ଯୋଜନା ବି ନଥିଲା ଯୋଉଟା ମହିଳାମାନଙ୍କୁ ଆଗକୁ ନେଇକି ଯିବାରେ ରାସ୍ତା ତାଙ୍କୁ ପ୍ରୋଭାଇଡ କରୁଥିଲା କି ତାଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ସ ଦଉଥିଲା କିମ୍ବା ଏକ୍ସଟ୍ରା ତାଙ୍କୁ ଏନକରେଜମେଣ୍ଟ ଦଉଥିଲା କି ସେମାନେ ଆଗକୁ ଆସିପାରିବେ ମହିଳାମାନେ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଯୋଜନାରେ ମହିଳାମାନେ କେମିତି ଆଗକୁ ଯିବେ, ଓମେନ୍ ଲେଟ୍ ଡେଭଲପମେଣ୍ଟ କେମିତି ହବ, ଯୋଉ ପ୍ରଗତି ହବ ସେଟା ମହିଳାମାନଙ୍କ ଦ୍ୱାରା ହବ, ମହିଳାମାନଙ୍କ ପାଇଁ ହବ, ସେଇ ଯୋଉ ପରିବର୍ତ୍ତନର ଯୋଉ ଆମେ ସ୍ୱର ଦେଖିପାରୁଛୁ କି ପରିବର୍ତ୍ତନ ଯାହା ଆମେ ଦେଖିପାରୁଛୁ, ଯେମିତି 33% ରିଜର୍ଭେସନ ମହିଳାମାନଙ୍କର ହେଲା ଏମଏଲଏ କନ୍ଷ୍ଟିଚୁଏନ୍ସି ଆଉ ଲୋକସଭା ଏମ୍ପି ସେଗମେଣ୍ଟରେ, ସେମିତି ତାଙ୍କର ଗୋଟେ ବହୁତ ବଡ଼ ପଲିଟିକାଲ ତାଙ୍କୁ ରାଇଟ୍ସ ଦିଆଗଲା କି ତାଙ୍କର ଯୋଉ ଜେଣ୍ଡର ପ୍ୟାରିଟି ଆଉ ମହିଳାମାନଙ୍କ ରିପ୍ରେଜେଣ୍ଟେସନ ରାଜନୀତି କ୍ଷେତ୍ରରେ ସେଇଟାକୁ ଏନକରେଜ କରାଗଲା କି ମହିଳାମାନେ ରାଜନୀତିରେ ଆସନ୍ତୁ। ସେମିତି ଆମର ମ୍ୟାଟର୍ନିଟି ଲିଭ୍, ଯୋଉ ମହିଳାମାନଙ୍କର ଆଗରୁ 12 ସପ୍ତାହ ଥିଲା ସେଟା 24 ସପ୍ତାହ କରାଗଲା, ପାଖାପାଖି 6 ମାସ ପର୍ଯ୍ୟନ୍ତ ମ୍ୟାଟର୍ନିଟି ଲିଭ୍ ଦିଆଗଲା। ମୁଦ୍ରା ଲୋନ୍ରେ ମହିଳାମାନଙ୍କୁ ବହୁତ ବେଶୀ ଏନକରେଜମେଣ୍ଟ ଦିଆହଉଛି ନିଜ ବିଜନେସ୍ କରିବା ପାଇଁ, ଜେମ୍ ପୋର୍ଟାଲ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ, ଉଜ୍ଜଳା ଯୋଜନା, ଏମିତି ଅନେକ ପ୍ରକାରର ଯୋଜନା ଯୋଉଟାକି କେବଳ ମହିଳା କେନ୍ଦ୍ରୀୟ କି ମହିଳାମାନଙ୍କୁ ଫୋକସ୍ କରିକି ଯୋଉ ଯୋଜନା ଗୁଡା ହେଇଛି ସେଇଟା କେବଳ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅମଳରେ ତାଙ୍କର ନେତୃତ୍ୱରେ ହେଇଛି। ଆଉ ମହିଳାମାନେ ଆଗରୁ ଯାହା ଥିଲେ ତାଙ୍କର ଅବସ୍ଥା ଯାହା ଥିଲା ଆମେ କିଛି ଦିନ ହେଲା ଦେଖୁଛୁ ମହିଳାମାନେ ଆଗକୁ ଆସିକି ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଅଛି GDPରେ କିମ୍ବା ଆମର ଭାରତ ପ୍ରତି ସେଇଟା ଦଉଛନ୍ତି। କଂଗ୍ରେସ ବହୁତ ଦିନ ଲେଟ୍ରେ ଆସିଲା କିନ୍ତୁ ଭଲ ବିଷୟ କି ସିଏ ମହିଳାମାନଙ୍କ ପ୍ରତି ଭାବି ଆରମ୍ଭ କଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।